बढ़िया है, जोर दे पहले। ମନର ମଣିଷଟିକୁ ମୃତ୍ୟୁ ଯେ ଏତେ ଶୀଘ୍ର ଡାକି ନେବ ମନକୁ ବୁଝାଇ ପାରୁନାହାନ୍ତି। ଶେଷଥର ଆଖି ପୂରାଇ ଦେଖିଲା ବେଳେ ଲୁହରେ ଛଳ ଛଳ ହୋଇଯାଉଛି ଆଖି, ଫାଟିଯାଉଛି ଛାତି, କୋହ ସମ୍ଭାଳି ହେଉନାହିଁ। ଏହି ବୃଦ୍ଧ ବ୍ୟକ୍ତି ଜଣକ ହେଲେ ବାଲେଶ୍ୱରର ଗଜେନ୍ଦ୍ର ସାହୁ। ଭୂଇଁରେ ଭଲ କରି ପାଦ ରଖି ପାରୁନଥିବା ଗଜେନ୍ଦ୍ର ନିଜର ସ୍ତ୍ରୀକୁ ହରାଇବା ପରେ ଆହୁରି ନିଃସଙ୍ଗ, ଆହୁରି ଅସହାୟ ହୋଇଯାଇଛନ୍ତି। ଦୁଇ ପୁଅ ଗୋଟେ ଝିଅ, ଝିଅ ଯାଇଛି, ଦୁଇଟା ପୁଅ ବାହା ହେଇକି ଅଲଗା ହେଇଯାଇଛନ୍ତି। ତାଙ୍କ ଭଉଣୀଙ୍କ ଆଶୀର୍ବାଦ ସୁଖରେ ରୁହନ୍ତୁ। ସେ ପଢ଼ା ଲେଖି ହେଲା, ପଢ଼ି ରହିଲେ ଉଠିଲେନି, ଖାଇଲେନି, ଡାକ୍ତର ଆସିକି ଦେଖିଲେ ଚାଲିଯାଇଛି। ଦୁଃଖ ଯେମିତି ଗଜେନ୍ଦ୍ରକୁ ଛାଡ଼ିଯିବାକୁ ଚାହୁଁନାହିଁ। ହାତ ଗୋଡ଼ ଭଲ ଥିବା ବେଳେ ସମସ୍ତେ ସାଙ୍ଗରେ ଥିଲେ, ଅଚଳ ହେବା ପରେ ଆଡ଼ ଆଖିରେ ଚାହିଁଲେନି ପୁଅମାନେ। ଦୁଃଖେ କଷ୍ଟେ ଭିକ୍ଷାବୃତ୍ତି କରି ଚଳୁଥିବା ଗଜେନ୍ଦ୍ରଙ୍କ ସ୍ତ୍ରୀ ପକ୍ଷାଘାତର ଶିକାର ହୋଇଥିଲେ। କିଛିଦିନ ତଳେ ବାଲେଶ୍ୱର ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଏହା ଶୁଣିବା ପରେ ସତୀ ଯେମିତି ଗଜେନ୍ଦ୍ରଙ୍କ ଉପରେ ପାହାଡ଼ ଖସି ପଡ଼ିଥିଲା। ନିଜେ ଚାଲିପାରୁନଥିବା ବେଳେ କେମିତି ସ୍ତ୍ରୀର ଶବ ସତ୍କାର କରିବେ ଭାବିପାରୁନଥିଲେ, ଆଉ ସେହି ସମୟରେ ଦେବଦୂତ ଭଳି ବଞ୍ଚିଲେ ସ୍ୱେଚ୍ଛାସେବୀ, ଯେଉଁମାନଙ୍କ ସହାୟତାରେ ହିଁ ସ୍ତ୍ରୀର ଶବ ସତ୍କାର କରିଥିଲେ ଗଜେନ୍ଦ୍ର। କାଲି ରାତି ସନ୍ଧ୍ୟା 7 ସମୟରେ ଆମକୁ ଫୋନ୍ ଆସିଥିଲା କି ଜଣେ ମଉସା ଅଛନ୍ତି, ତାଙ୍କର ପୁଅ ବୋହୁ ପର କରିଦେଇଛନ୍ତି ତାଙ୍କୁ, ଆଉ ସେ ମେଡ଼ିକାଲ ଇଏରେ କାନ୍ଦୁଛନ୍ତି ବସିକି। ବହୁତ ଦୁଃଖ ଲାଗିଲା, ଆଉ ଶୁଣିକି ଆମେ ଆସି ସଙ୍ଗେ ସଙ୍ଗେ ପହଞ୍ଚିଥିଲୁ ମଉସାଙ୍କ ପାଖରେ। ମଉସାଙ୍କ ଦୃଶ୍ୟ ଦେଖିଲୁ, ମଉସା କାନ୍ଦୁଛନ୍ତି, ବହୁତ କାନ୍ଦୁଛନ୍ତି, ତାଙ୍କ ପାଖରେ କେହି ଲୋକ ନାହାନ୍ତି, ଲୋକ ଯିବା ଆସିବା କରୁଛନ୍ତି, ତାଙ୍କ ନଜର ବି ତାଙ୍କ ଉପରେ ପଡ଼ୁନି। ମଉସାଙ୍କୁ ପଚାରିଲୁ କ'ଣ ହେଇଛି, ନା ତାଙ୍କର ଯେଉଁ ମାଉସୀ ଥିଲେ, ମାଉସୀ ଚାଲିଯାଇଛନ୍ତି। ଖରାପ ଲାଗୁଛି ନିଜକୁ କି ମାନେ ଏମିତି ବି ଲୋକ ବି ଅଛନ୍ତି ଦୁନିଆରେ। ଆମେ ତ ସମସ୍ତଙ୍କୁ ଆଦରୁ, ଏ ମଉସା ବି ଯେତିକି ଅସହାୟ ଲୋକ ବାଲେଶ୍ୱର ନୁହଁ, ବାଲେଶ୍ୱର ବାହାର ଲୋକଙ୍କୁ ଆମେ ଆଚରୁ, ଯେହେତୁ ଆମ ଆମ କାର୍ଯ୍ୟ ହେଉଛି ସେୟା, ଅସହାୟଙ୍କୁ ଆମେ ସାହାଯ୍ୟ କରିବା। ଦେଖନ୍ତୁ, ଆଜିକାଲି ଆମେ ଜାଣିଛେ ସ୍ୱାର୍ଥପର ଦୁନିଆ, କିନ୍ତୁ ଯେତେବେଳେ ନିଜ ପୁଅ ବୋହୁ ସବୁ ସ୍ୱାର୍ଥପର ହୋଇଯିବେ, ସେତେବେଳେ ଆପଣ ଆଉ କାହା କ'ଣ କହିବେ, ଆଉ ଆପଣ ସାହାରା କାହାକୁ ମାନିବେ। ସେଇଭଳି ପରିସ୍ଥିତି ମଉସା ମାଉସୀ ଏଠି ବହୁତ ଦିନ ଦୀର୍ଘ ଦିନ ଧରି କାମ କରି ଚଳୁଥିଲେ, ମାଉସୀ ବି ଭିକ ଫିକ ମାଗିକି ଚଳୁଥିଲେ। ବହୁତ ସମୟ ମୁଁ ବି ଦେଖିଛି ଆମର ଯେଉଁ ଦୁଃଖ ସୁଖର ସାଥି ଟିମ୍ ବି ସେମାନଙ୍କୁ ଯାଇକି ସାହାଯ୍ୟ କରିଛନ୍ତି, ଖାଇବା ପାଇଁ ଦେଇଛନ୍ତି। ସମାଜସେବା କ୍ଷେତ୍ରରେ ଏମାନେ ଜଣେ ଜଣେ ଉଦାହରଣ, ଏ ନିହାତି ମାନେ ନିନ୍ଦନୀୟ କଥା। ତାପରେ ମଧ୍ୟ ଏମାନେ ପ୍ରତିଶ୍ରୁତି ଦେଇଛନ୍ତି, ମଉସାଙ୍କୁ ନେଇକି ଗୋଟେ ବୃଦ୍ଧାଶ୍ରମ ରଖିବେ, ତାଙ୍କର ସବୁ ସେବା ଶୁଶ୍ରୂଷା କରିବେ, ତାଙ୍କ କଥା ବୁଝିବେ। ତେଣୁ ଏମାନଙ୍କୁ ବହୁତ ବହୁତ ଧନ୍ୟବାଦ, ମାନେ ଆନ୍ତରିକତାର ସହ ବହୁତ ବହୁତ ଧନ୍ୟବାଦ। ଏମାନେ ଏମିତି ଆହୁରି ଆଗକୁ ବଢ଼ନ୍ତୁ, ଭଲ କାମ କରନ୍ତୁ। ମଲାବେଳେ ବି ମା ମୁହଁ ଚାହିଁଲେନି ପୁଅ, ସ୍ତ୍ରୀକୁ ହରାଇବା ପରେ ବାକି ଜୀବନ କେମିତି ବଞ୍ଚିବେ ଦିନ ଗଣୁଛନ୍ତି ଗଜେନ୍ଦ୍ର। ବାଲେଶ୍ୱରରୁ କ୍ୟାମେରା ପର୍ସନ ଜ୍ଞାନରଞ୍ଜନ ଦାସଙ୍କ ସହ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।